সেটা ଆପଣ ମାନ ଅଭିଯାନରେ କହିଥିଲେ ନା ପ୍ରକୃତରେ ନଥିଲେ? ହଁ ମାନ ଅଭିମାନ ଥିଲା ବୋଲି କହିଥିଲି। ମାନବ ଅଭିଯାନରେ କ'ଣ ସାମ୍ବାଦିକ ଆଗରେ ଏଭଳି ପ୍ରକାଶ କରାଯାଏ? ନିଶ୍ଚିତ ମାନ ଅଭିମାନ ଥିଲେ ମନର କଷ୍ଟଟା ତେବେ ପ୍ରକୃତରେ ବିଜେପି ଦଳ ମହିଳାଙ୍କୁ ସମ୍ମାନ ଦଉଛି ନା ଅସମ୍ମାନ? ନିଶ୍ଚିତ ନିଶ୍ଚିତ ସମ୍ମାନ ଦଉଛି, ମହିଳାଙ୍କୁ ସମ୍ମାନ ଦଉଛି। ଗୋଟେ ମାନ ଅଭିମାନ ଥିଲା, ଦଳ ଛାଡ଼ିଥିଲି, ମାନ ଅଭିମାନ ଖତମ ହେଲା, ପୁଣି ମୋ ଘରକୁ ମୋ ଦଳକୁ ମୁଁ ଫେରି ଆସିଲି। ତେବେ 8 ଦିନ ପୂର୍ବରୁ ଗୋଟେ ସାମ୍ବାଦିକ ସମ୍ମିଳନୀ ଆପଣ କରିଥିଲେ ଏବଂ ବିଜେପି ଦଳ ମହିଳାକୁ ଅସମ୍ମାନ କରୁଛନ୍ତି କହିକି ଦଳ ଛାଡ଼ିଥିଲେ। 8 ଦିନ ଭିତରେ ଆପଣଙ୍କୁ କେମିତି ସମ୍ମାନ ଦେଲେ ଯେ ପୁଣି ଦଳ ସେଟା ଆପଣ ମାନ ଅଭିଯାନରେ କହିଥିଲେ ନା ପ୍ରକୃତରେ ନଥିଲେ? ହଁ ମାନ ଅଭିମାନ ଥିଲା ବୋଲି କହିଥିଲି। ମାନବ ଅଭିଯାନରେ କ'ଣ ସାମ୍ବାଦିକ ଆଗରେ ଏଭଳି ପ୍ରକାଶ କରାଯାଏ? ନିଶ୍ଚିତ ମାନ ଅଭିମାନ ଥିଲେ ମନର କଷ୍ଟଟା ତେବେ ପ୍ରକୃତରେ ବିଜେପି ଦଳ ମହିଳାଙ୍କୁ ସମ୍ମାନ ଦଉଛି ନା ଅସମ୍ମାନ? ନିଶ୍ଚିତ ନିଶ୍ଚିତ ସମ୍ମାନ ଦଉଛି, ମହିଳାଙ୍କୁ ସମ୍ମାନ ଦଉଛି। ଗୋଟେ ମାନ ଅଭିମାନ ଥିଲା, ଦଳ ଛାଡ଼ିଥିଲି, ମାନ ଅଭିମାନ ଖତମ ହେଲା, ପୁଣି ମୋ ଘରକୁ ମୋ ଦଳକୁ ମୁଁ